ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ନିଜର ଦୋଷ ଦେଖିପାରନ୍ତି ନାହିଁ ସେହି ବ୍ୟକ୍ତିକୁ କେହି ହେଲେ ବଦଳେଇ ପାରିବେ ନାହିଁ। ଯାହା ମନରେ ଅହଙ୍କାର ଅଛି ସେ କେବେ ବି ନିଜର ଭୁଲକୁ ଦେଖିପାରେ ନାହିଁ, ଆଉ ଅନ୍ୟର ଭଲ ଗୁଣକୁ ବି ଦେଖିପାରେ ନାହିଁ। କାହିଁକି ନା ସେ ଭାବୁଥାଏ ସେ ହିଁ ଠିକ୍ ଆଉ ସମସ୍ତେ ଭୁଲ। କୁସଙ୍ଗରେ ରହିବା ଅପେକ୍ଷା ଏକା ରହିବା ଭଲ, କାରଣ ଦିନେ ନା ଦିନେ କୁସଙ୍ଗ ଆପଣଙ୍କୁ ଅସୁବିଧାରେ ପକାଇ ପାରେ। ଆଉ ଏକା ରହିଲେ ଜଣେ ଏକା ରହିବା ଲୋକ ହିଁ ଦିନେ ଇତିହାସ ରଚିପାରେ। ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି, କାରଣ ଈଶ୍ୱର ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି। ଜୀବନରେ ସମସ୍ୟା ଯେତେ ବଡ଼ ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣିତ ହୋଇଯାଏ। ଧୈର୍ଯ୍ୟରେ ରହିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ପାରିଛି, କିନ୍ତୁ ସେହି ପବନ ଯଦି ପ୍ରଖର ହୁଏ ତାହେଲେ ଝଡ଼ ମାଡ଼ି ଆସେ।